ଆଜି ରୁଟିରେ ଏମିତି କିଛି ବନେଇବି ଯେଉଁଟାକି ଦେଖିଲେ ଆପଣମାନଙ୍କ ଘରେ ବଳକା ରୁଟି କେବେ ବି ରହିବନି। ଯେତେବେଳେ ମୋତେ ବହୁତ ଜୋର ଭୋକ ହେଲା କ'ଣ ଖାଇବି ଭାବୁ ଭାବୁ ମନେ ପଡ଼ିଲା ସକାଳର କିଛି ବାସି ରୁଟି ରହିଯାଇଛି। ମୁଁ ସେଇ ରୁଟିରେ କ'ଣ ବନେଇବି ବୋଲି ଭାବିକି ଗୋଟେ ନୂଆ ଚଟପଟା ଆଇଟମ୍ଟେ ବନେଇଲି। ଘରେ ଯାହା ସବୁ ପରିବା ଥିଲା ଯେମିତିକି କିଛି ବନ୍ଧାକୋବି, ଗାଜର, କଞ୍ଚା ଲଙ୍କା ଆଉ କିଛି ପିଆଜ, ସେଗୁଡ଼ା ସବୁ ଛୋଟ ଛୋଟ କରିକି କାଟିକି ରଖିଦେଇଥିଲି। ତା ଭିତରେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏମିତି ମୋଡ଼ି ସବୁ ଫୋଲ୍ଡିଂ କରିଦେଲି, ତାପରେ ସବୁ କାଟିକି ରଖିଦେଇଥିଲି। ରଖିକି ତାପରେ ଚାଲିଗଲି ବନେଇବା ପାଇଁ ଚଟପଟା ଆଇଟମ୍। ପ୍ରଥମେ ଚୁଲି ଲଗାଇକି କଢ଼େଇଟା ବସାଇଦେଲି, କିଛି ତେଲ ପକାଇ କଞ୍ଚା ଲଙ୍କା ପିଆଜକୁ ପକାଇକି ଟିକେ ଭଲସେ ଭାଜିଦେଲି। ତାପରେ କାଟିକି ରଖିଥିବା ଯେଉଁ କୋବି ଆଉ ଗାଜରକୁ ତାକୁ ମଧ୍ୟ ପକାଇକି କଷିଦେଲି। କଷି ସାରିଲା ପରେ ଆପଣ ଚାହିଁଲେ କ୍ୟାପ୍ସିକମ୍ ପକାଇ ପାରିବେ, ମୋ ପାଖରେ ନଥିଲା ତ ମୁଁ ପକାଇନି। ତାପରେ କ'ଣ କଲି ନା ଟମାଟୋ ସସ୍, ଚିଲି ସସ୍, ସୋୟା ସସ୍କୁ ସବୁ ପକାଇକି ଟିକେ ଭାଜିଦେଲି। ଆଉ ଘରେ ଯାହା ସବୁ ମସଲା ଥିଲା ଯେମିତିକି ଇପି ମସଲା, ଗରମ ମସଲା ଆଉ କିଛି ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇକି ସେ କାଟିକି ରଖିଥିବା ରୁଟିକି ପକାଇକି ଭଲସେ ଗୋଳେଇ ଗାଳେଇ ଦେଲି। ବନିଗଲା ଆମର ବାସି ରୁଟିରେ ଚଟପଟା ଆଇଟମ୍। ଉପରେ କିଛି କଞ୍ଚା ଲଙ୍କା ପିଆଜ ପକାଇଦେଲି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।